ନମସ୍କାର, ଜୟ ଜଗନ୍ନାଥ। ହାଏ ଗାଇଡ୍ସ, ଆଜି ମୁଁ ଯାହା କହିବି ନିରାଟ ସତ୍ୟ, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ସେଥିପାଇଁ ମୋର ଅନୁରୋଧ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଲୋକେ କୁହନ୍ତି ଯେ ପଇସା ସମ୍ପର୍କ ରଖେ ଏବଂ ସମ୍ପର୍କ ମଧ୍ୟ କାଟେ। ଏଇଟା ନିରାଟ ସତ୍ୟ। ଆପଣ ନିଜେ ଗୋଟେ କଥା କୁହନ୍ତୁ। ଆପଣଙ୍କର ଜଣେ ମେଡ଼ିକାଲରେ ପଡ଼ିଛି। ଡକ୍ଟର କହିଲା ଯେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ, ପଇସା ଦରକାର। ଆପଣ ବୁଲି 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 8-10 ଜଣଙ୍କୁ ମାଗିଲେ, ସମସ୍ତେ ମନା କରିଦେଲେ। ଆପଣ ହତାଶ ହେଇଯାଇଛନ୍ତି। ସେତିକି ବେଳେ ଜଣେ ବନ୍ଧୁ ଆପଣଙ୍କୁ ପଇସା ସାହାଯ୍ୟ କଲା। ସେ ପଇସାଟି ଆପଣଙ୍କର କାମରେ ଲାଗିଲା। ତାହେଲେ ଯେଉଁ ବନ୍ଧୁଟି ସାହାଯ୍ୟ କଲା, ତା ପ୍ରତି ଆପଣଙ୍କର ମନରେ ଆଗ୍ରହ ବଢ଼ିଲା ଏବଂ ତା ପ୍ରତି ସମ୍ମାନ ବଢ଼ିଲା ଏବଂ ସେ ଲୋକଟିକି ଆପଣ ଜୀବନ ସାରା ଭୁଲି ପାରିବେ ନାହିଁ। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା, ଆପଣଙ୍କର ଧର ଝିଅ ବାହା ହେଉଛି କି ଭଉଣୀ ବାହାଘର ଅଛି। ଆପଣ ଜଣକୁ 2 ମାସ 3 ମାସ ଆଗରୁ ପଇସା ମାଗିଛନ୍ତି। ସେ ହଁ କରିଛି ଯେ ହଁ, ମୁଁ ଦେବି, ବ୍ୟସ୍ତ ହନି, ତୋତେ ଠିକ୍ ଟାଇମ୍ରେ ମୁଁ ଦେବି, ଆଉ କହିଛି ତ ଦେବି। ଆଉ ବାହାଘର ଅଛି ଆଉ 2 ଦିନ, ହଠାତ୍ ସେ ମନା କରିଦେବ, ନାଇଁରେ, ପଇସା ହେଲାନି। ତାହେଲେ ଆପଣଙ୍କ ମନଟା କେମିତି ହେବ? ମାନେ ଯେଉଁ କଥାରେ ଅଛି, ଗଛରେ ଚଢ଼େଇକି ମୂଳ କାଟିବା କଥା। ସେ ଲୋକ ପ୍ରତି ଘୃଣା ଭାବ ଜାତ ହେବ ଏକରେ, ଦୁଇରେ ମଲା ଯାଏ ବି ଆପଣ ତାକୁ ଭୁଲି ପାରିବେନି। ଅଭିଶାପ ଦେବେ। ଆପଣଙ୍କ ମନରୁ ଯେଉଁ ସେତେବେଳେ କୋହଟା ବାହାରିବ, ସେଇଟା ଅଭିଶାପ ହୋଇକି ପଡ଼ିବ ସେ ଲୋକ ଉପରେ। ଏ କଥାଟି ଯଦି ସତ୍ୟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା, ପଇସା ସମ୍ପର୍କ ଭାଙ୍ଗେ। ଗୋଟେ ଲୋକକୁ ଆପଣ ଅସୁବିଧାରେ ସାହାଯ୍ୟ କରିଥିଲେ। ସେ ଲୋକଟି ଆପଣଙ୍କ ଆଗରେ ଗାଡ଼ି କିଣୁଛି, ଘର କିଣୁଛି, ଜାଗା କିଣୁଛି, କିନ୍ତୁ ଆପଣଙ୍କ ପଇସା ସୁଝୁନି। ଆପଣ ମାଗିଲେ ସେ ଇଆଡ଼ୁ ସିଆଡ଼ୁ ଆପଣଙ୍କୁ କହୁଛି। ତାହେଲେ ଏଇଟା ସମ୍ପର୍କ ଭାଙ୍ଗିଲା ନା ରହିଲା? ସେଇଥିପାଇଁ କହନ୍ତି, ପଇସା ସମ୍ପର୍କ ରଖେ, ପଇସା ସମ୍ପର୍କ ଭାଙ୍ଗେ। ଏଇଟା ନୁହେଁ ଯେ ପାଞ୍ଚ ଆଙ୍ଗୁଠି ସମାନ, ସମସ୍ତେ ପଇସା ରଖିବାକୁ କାହାର ଭଲ ପାଆନ୍ତିନି। କେତେ ଅଛନ୍ତି, ମୁଁ ଘରେ ଖାଏ ନ ଖାଏ, ସେ ଲୋକଟି ମୋତେ ଅସୁବିଧାରେ ସାହାଯ୍ୟ କରିଥିଲା, ସେ ଲୋକର ଆଗେ ପଇସା ସୁଝିବି। ଇଏ ହେଉଛି ପଇସାର ଗୁଣ। ପଇସା ସମ୍ପର୍କ ରଖେ, ପଇସା ସମ୍ପର୍କ ମଧ୍ୟ ଭାଙ୍ଗେ। ସେଇଥିପାଇଁ ଦେଖି ଚାହିଁକି କାରବାର କରନ୍ତୁ। କେଉଁ ଲୋକକୁ ପଇସା ଯଦି ନ ଦେଇପାରିବେ, ନାହିଁ କରନ୍ତୁ। ହଁ କରିକି ନାହିଁ କରନ୍ତୁ ନାହିଁ ଏବଂ ଲୋକ ଦେଖିକି ପଇସା ଦିଅନ୍ତୁ, ଯେଉଁଠୁ ଆପଣ ପାଇପାରିବେ। ରଖୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।